ଥରେ ଭାବ, ସେ ବି ଗୋଟେ ମଣିଷ। ରାଗ ତାକୁ ବି ଆସୁଥିବ। ବେଳେ ବେଳେ ରାଗି କଥା ବି ଦୁଇ ପଦ ସେ ଟାଣ କରି କହିଦେବ। ହେଲେ ସମୟ ଆସିଲେ ତା ବୋହୂ ପାଇଁ ସେ ହିଁ ପୁରା ଦୁନିଆ ସହ ଲଢ଼ିଯିବ। ହଁ, କଥା କଥାରେ ସେ ଶାଶୁ ରୋକଠୋକ ଟିକେ କରୁଥିବ, କାହିଁକିନା ସେ ଜାଣିଛି ସମାଜର ମାନସିକତାକୁ। ସେ ବୋହୂ ଥିଲାବେଳେ ମାପିଛି ବୋହୂର ସେ ଯନ୍ତ୍ରଣାକୁ। ସେଥିପାଇଁ ସେ ଚାହେଁନା ସେ କଷ୍ଟ ପୁଣି ଥରେ ତା ବୋହୂ ପାଉ। ଏ କଥା କିଏ ବୁଝାଇବ ଏ ଝିଅମାନଙ୍କୁ? ସେ ଭୁଲ ନୁହେଁ ବୋଲି। ମୁଁ ଶୁଣିଛି ଏ ଝିଅମାନେ କୁହନ୍ତି ଶାଶୁ କୁଆଡ଼େ ମା' ପରେ ତାଙ୍କ ମନ ବୁଝେନି। ସେମାନଙ୍କ କଷ୍ଟ ଶାଶୁର ଆଖିକୁ କୁଆଡ଼େ ଦେଖାଯାଏନି। ଆଚ୍ଛା, ତୁମେମାନେ କେବେ ସେଇ ମାଆର ଝିଅ ହୋଇ ବୁଝିବାକୁ ଚେଷ୍ଟା କରିଛ ତା ମନକୁ? କେବେ ନିଜ ମା' ପରି ଭଲ ପାଇବା ଦେଇଛ ତାକୁ? ନାଇଁ ନା? ତାହେଲେ କାହିଁକି ବଇରି କରାଅ ତୁମେ ସମାଜ ଆଗରେ ତାକୁ? କେବେ ନିଜ ମା' ଠାରୁ ଅଧିକ ସ୍ନେହ କରି ତାକୁ ଦେଖ। ମମତାର ଡୋରିରେ କେବେ ତାକୁ ବାନ୍ଧି ରଖ। ଦେଖିବ ଘର ଦିନେ ପରିବାର ହୋଇଯିବ। ତୁମକୁ ସେଇ ଘର ନିଜର ଲାଗିବ। ଆଉ ଶାଶୁ ବି ଦିନେ ମା' ହୋଇଯିବ।